ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ସୋନାଲିର ଚିକ୍ସ ଅଛନ୍ତି। ଆମେ ଏଇ ଲୋକାଲ୍ ହ୍ୟାଚେରୀରୁ ଆମେ ୟାକୁ କିଣିଥିଲୁ। 1064 ଟୋଟାଲ୍ ଅଛନ୍ତି ସୋନାଲି ଛୁଆ। ଆଜିକୁ 19 ତାରିଖରୁ ଆଜି 5 ଦିନ ହେଇଗଲା। ଏମାନେ 5 ଦିନ ଭିତରେ ଟୋଟାଲ୍ ଛଅଟା ମୋର୍ଟାଲିଟି ହେଇଛି। ଏବେ ଦେଖନ୍ତୁ, ସମସ୍ତେ ପ୍ରାୟତଃ ସୁସ୍ଥ ଲାଗୁଛନ୍ତି। ସେମାନଙ୍କୁ ଭିଟାମିନ୍ ସହିତ ଏବେ ଯେଉଁ ଆଣ୍ଟିବାୟୋଟିକ୍ ଚାଲିଛି ତାଙ୍କର ଆଉ ଦାନାରେ ପ୍ରି ଷ୍ଟାର୍ଟର୍, ମୁଁ ଜାଫରା ପ୍ରି ଷ୍ଟାର୍ଟର୍ ଦିଏ। ଆଉ ମୁଁ ପ୍ରତି 250 ସୋନାଲି ଚିକ୍ସରେ ଗୋଟିଏ ପ୍ରି ଷ୍ଟାର୍ଟର୍ ଖୁଆଏ। ଏଇଟା ମୋର ରୁଲ୍ ଅଛି, ମୁଁ ଏଇଆ ହିଁ ପ୍ରୋସେସ୍ କରେ। ଯେତେବେଳେ ସେ ସରିଯାଏ, ତାପରେ ମୁଁ ଷ୍ଟାର୍ଟର୍ ହିଁ ଚଲାଏ। ତା ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ମୁଁ ଦିଏ ନାହିଁ। କାହିଁକି ନା ଆପଣ ଜାଣିଥିବେ, ଆମ ଓଡ଼ିଶାରେ ଷ୍ଟାର୍ଟର୍ ଆଉ ଗ୍ରୋଅର୍ ଭିତରେ ପ୍ରାୟତଃ 10-20 ଟଙ୍କାର ଫରକ ଥାଏ, ନହେଲେ ଟୋଟାଲ୍ ସେମ୍ ରେଟ୍ ଥାଏ। ସେଥିପାଇଁ ମୁଁ କେବେ ବି ସୋନାଲି ଚିକ୍ସକୁ ଷ୍ଟାର୍ଟର୍ ବ୍ୟତୀତ ଗ୍ରୋଅର୍ ଖୁଆଏ ନାହିଁ। କାହିଁକିନା ଆମର ଏଠି ଯେଉଁ ଦେଶୀର ଷ୍ଟାର୍ଟର୍ ଆସୁଛି, ତା'ର ରେଟ୍ ଆଉ ତା'ର ଦେଶୀର ଯେଉଁ ଫିନିସର୍ ବା ଗ୍ରୋଅର୍ ଆସୁଛି, ତା'ର ରେଟ୍ ପ୍ରାୟତଃ ସମାନ ଥାଏ। ତ ଆମେ କାହିଁକି ନା ଷ୍ଟାର୍ଟର୍ ନ ଦେବା, ଗ୍ରୋଅର୍ କାହିଁକି ଦେବା? ବୁଝିପାରୁଛନ୍ତି? ସେଇଥିପାଇଁ ମୁଁ କେବେ ବି ଆମ ସୋନାଲି ଚିକ୍ସକୁ ଷ୍ଟାର୍ଟର୍ ବ୍ୟତୀତ ଗ୍ରୋଅର୍ ଦିଏ ନାହିଁ। ମୋର ପ୍ରଥମେ ବ୍ରଏଲର୍ର ପ୍ରି ଷ୍ଟାର୍ଟର୍ ମୁଁ ଖୁଆଏ ତାଙ୍କୁ, ଯେଉଁ କମ୍ପାନୀର ଆପଣ ଖୁଆଇପାରିବେ। ତାପରେ କେବଳ ଦେଶୀର ଯେଉଁ ଷ୍ଟାର୍ଟର୍ ଆସୁଛି, ତାକୁ ମୁଁ ଖୁଆଏ। ସେଥିରେ କ'ଣ ହେଉଛି, ତାଙ୍କର ଇମ୍ୟୁନିଟି ପାୱାର ବି ତାଙ୍କର ଭଲ ରହିବ, ସେମାନେ ଅଧିକ ମୋର୍ଟାଲିଟି ହେବନି। ତା ସହିତ ବାର୍ଡ଼ର କଲର୍ଟା ସବୁଠୁ ଭଲ ଆସିବ ଆଉ ତାଙ୍କର ଗ୍ରୋଥ୍ ବି ଭଲ ହେବ। ସେଥିରେ ଆମକୁ ଭଲ ଲାଭ ମଧ୍ୟ ହେବ। ମୁଁ ୟାଙ୍କୁ ଏବେ ଯେଉଁ ଅଛି, ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ରେ ଆମର ଚାଲିଛି ତାଙ୍କର ଔଷଧ, ମେଡ଼ିସିନ। ସେ ମେଡ଼ିସିନ ଏବେ ସରିଯିବ। ସପ୍ତମ ଦିନ ତାଙ୍କର ଭ୍ୟାକ୍ସିନ୍ ହେବ। ତାଙ୍କର ଭ୍ୟାକ୍ସିନ୍ ହେଲା ପରେ ତାପରେ ମୁଁ ତାଙ୍କ ପାଇଁ କ୍ୟାଲସିୟମ୍ ଚଲେଇବି। ସୋନାଲି ଚିକ୍ସ ଆପଣ ପାଳିବା ବହୁତ ସହଜ। ଯଦି ଆପଣମାନେ ପାଳିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ଆପଣଙ୍କର ନିକଟତମ ହ୍ୟାଚେରୀରୁ ନେଇକି ପ୍ରଥମେ 100-200ଟାରେ ଟେଷ୍ଟ କରନ୍ତୁ। ଲୋକାଲ୍ ଏରିଆରେ ଏହାର ମଧ୍ୟ ରେଟ୍ ଭଲ ମିଳିଯାଏ। ଆମ ଓଡ଼ିଶାରେ ଯେତେ ରେଟ୍ ଅଛି, ଆମର ଠିକ୍ ଠାକ୍ ପ୍ରଫିଟ୍ ବାହାରିଯାଏ ଆରାମସେ। ସେଇ ହିସାବରେ ଦେଖିଲେ ଆମେ ଯଦି 100-200 କରିକି ଦେଖିବା, ତାପରେ ଆମେ ତାଠୁ ଅଧିକା ପାଇଁ ଆମେ ଲୋକମାନଙ୍କ ସହିତ କଣ୍ଟାକ୍ଟ କରିକି, ମାର୍କେଟ ତିଆରି କରିକି, ତାପରେ ଆମେ ୟାର ପାଳନ କରିପାରିବା। ଏଇ ଜିନିଷକୁ ଆପଣ ଧ୍ୟାନରେ ରଖନ୍ତୁ। ପ୍ରଥମେ ନିଜର ମାର୍କେଟ ଦେଖନ୍ତୁ, ସେଠି ଆପଣଙ୍କର ଚାହିଦା ଅଛି କି ନାହିଁ। ଯଦି ଅଛି ତ କରନ୍ତୁ, ନହେଲେ କରନ୍ତୁ ନାହିଁ। ଧନ୍ୟବାଦ।